ରାତି ଲୁଟ୍ ହେଉଛି ଧଳା ହୀରା। ବାଲି ମାଫିଆ ପ୍ରଶାସନ ରାଜନେତାଙ୍କ ତ୍ରିକୋଣୀୟ ମେଳି ରାଜ୍ୟ ରାଜକୋଷରେ ଲାଗୁଛି ଚୂନ। କେନ୍ଦୁଝର ଜିଲ୍ଲା ବୈତରଣୀ ନଦୀରୁ ବେଧଡ଼କ ବାଲି ଚୋରା ଚାଲାଣ। ଆନନ୍ଦପୁର ତହସିଲ ଅଧୀନ ଷଡ଼ଙ୍ଗୀ ଏବଂ ବାଙ୍କିଟି ଘାଟରୁ ବାଲି ଚୋରା ଚାଲାଣର ଚିତ୍ର। ନଦୀ ମଝିରେ ହୋମ୍ପାଇପ୍ ପକାଯାଇ ରାସ୍ତା ନିର୍ମାଣ କରାଯାଇଛି। ଏହି ରାସ୍ତାରେ ପ୍ରତିଦିନ ରାତିରେ 20ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଯୋଗେ ବାଲି ଆଣି ରାଜ୍ୟ ରାଜପଥ ନିକଟରେ ମହଜୁଦ କରି ରଖାଯାଉଛି। ପରବର୍ତ୍ତୀ ସମୟରେ ହାଇୱା ଯୋଗେ ବାହାର ଜିଲ୍ଲାକୁ ଚାଲାଣ କରାଯାଉଛି। ଏନେଇ ସ୍ଥାନୀୟ ଲୋକେ ରାଜସ୍ୱ ବିଭାଗ ଏବଂ ପୋଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ନେବାର ନିୟମ ନାହିଁ, ଏଠି ହୋମ୍ପାଇପ୍ ପକାଇକି 10-30-40 ଭଳିଆ ଟ୍ରାକ୍ଟର ଡେଲି ବୋହିକରି ଡମ୍ପିଂ କରିକି ହାଇୱାରେ ଛାଡ଼ୁଛନ୍ତି। ଆମେ କହିଲା ପରେ ବିଲବାଡ଼ି ବାଟ ନେଲାବେଳେ ସେମାନେ ଦୁନିଆ କଥା କହୁଛନ୍ତି। ତା'ର ବିଡ଼ିଓ ଆନନ୍ଦପୁର ଥାନାବାଲାକୁ ଜଣାହେଇଛି, ସେମାନେ କେହି ଶୁଣୁନାହାନ୍ତି। ନଦୀରେ ଆଜ୍ଞା ଖାଲ ହୋଇଯାଉଛି, ଲୋକଙ୍କର ବି ଅସୁବିଧା ହେଉଛି ନା। ଏ ଡାହି ବାଟ ନେଲାବେଳକୁ ବି ବିଲବାଡ଼ି ସବୁ ଚଷିକିରି ଯେଉଁ ରଖିଛନ୍ତି ଡାହି ଲଗାଇବା ପାଇଁ, ସେ ବି ନଷ୍ଟ କରିଦେଉଛନ୍ତି। ତା'ର ଗୋଟେ କିଛି ତହସିଲଦାର କି ବିଡ଼ିଓ କି କଲେକ୍ଟର ମହାଶୟ ଯାହା ନା ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଏଠୁ ଆଜ୍ଞା ସାର୍ ଗୋଟେ ହାଇଓ 4-5 ଆସୁଛି, ଏଠି ବାଲିଗୁଡ଼ା ସମୁଦାୟ ଉଠେଇକି ନେଇଯାଉଛନ୍ତି। ଏଇ 4-5 ବୈତରଣୀରୁ କେହି ଥାନାବାଲା ବୁଝୁନାହାନ୍ତି କି ତହସିଲଦାର ବୁଝୁନାହାନ୍ତି, ମନ ଇଚ୍ଛାରେ କାରବାର ସବୁ କରୁଛନ୍ତି। ଏ ହଜାର ହଜାର ବାଲି ଉଠେଇକି ନେଉଛନ୍ତି, କେହି କ'ଣ କିଛି ଜାଣୁନାହାନ୍ତି, ସବୁ ହ୍ୟା କରିକି ସବୁ ମାନି ନେଇଯାଉଛନ୍ତି। କୁହନି କୁହନି ନଦୀରେ ସବୁ ସାରିଦେଲେଣି ଆଜ୍ଞା ବାଲି ଗୁଡ଼ାକୁ ସବୁ। ଏହି ଘାଟରୁ ବାଲି ଉତ୍ତୋଳନ କରିବା ପାଇଁ ଅନୁମତି ନାହିଁ, କିନ୍ତୁ ବାଲି ମାଫିଆମାନେ ନଦୀ ଭିତରେ ରାସ୍ତା ନିର୍ମାଣ କରିବା ସହ ବଳପୂର୍ବକ ବ୍ୟକ୍ତିଗତ ଚାଷ ଜମିରେ ରାସ୍ତା ନିର୍ମାଣ କରି ବାଲି ଚୋରାଚାଲାଣ କରୁଛନ୍ତି। ତେଣୁ ଏହାକୁ ବନ୍ଦ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ଟ୍ରେଞ୍ଚ ଖୋଲାଯାଇ ବାଲି ଚୋରାଚାଲାଣକୁ ବନ୍ଦ କରିବା ସହ ପରବର୍ତ୍ତୀ ସମୟରେ ଜୋରିମାନା ମଧ୍ୟ କରାଯିବ ବୋଲି ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ କହିଛନ୍ତି। ତରଣୀ ଘାଟରେ ଗୋଟେ ହୋମ୍ପାଇପ୍ ପକାଇ ଗୋଟେ ଘାଟ କରାହେଇଛି, ଗୋଟେ ବୋଲି ନୁହେଁ 4 ଘାଟ କରାହେଇଛି। 4 ଘାଟରେ ସବୁ ଟ୍ରାକ୍ଟର 200-300 ଟ୍ରାକ୍ଟର ଟୋଟାଲ ଲାଗିକି ଡେଲି ବାଲିକି ଉଠାଉଛନ୍ତି, ବୋଲି ଗୋଟେ ଜାଗାରେ ଷ୍ଟକ୍ କରୁଛନ୍ତି। ଷ୍ଟକ୍ କଲା ପରେ ହାୱେ ଆସିକି ଲୋଡ଼୍ ଦେଉଛନ୍ତି। ପ୍ରଶାସନ ଯାହା କହିଲା ଶୁଣୁନାହାନ୍ତି, ତେଣୁକରି ଆମ ଗରିବ ଲୋକମାନଙ୍କ ଡାହି ଡିଙ୍ଗର ଭଲ ମନ୍ଦ ସବୁ ନଷ୍ଟ କରୁଛନ୍ତି। ସେ ଉପରେ ପ୍ରଶାସନରୁ ଷ୍ଟେପ୍ ନିଆଯିବ, ଯେଉଁ ଅଛି ଆମେ ସେ ଟ୍ରେଞ୍ଚ ଖୋଳିକି ରାସ୍ତାଟାକୁ ଫାଷ୍ଟ ବନ୍ଦ କରିଦେବୁ, ତା ସହିତ ଏନଫୋର୍ସମେଣ୍ଟ କରି ଆମେ ନୂଆ ଯେଉଁ ଅଛି OMMC ଆମେଣ୍ଡମେଣ୍ଟ ରୁଲ୍, ସେଇ ଅନୁଯାୟୀ ଆମେ ପେନାଲ୍ଟି ଇମ୍ପୋଜ୍ କରିବୁ। ସେ ବାଲି ଯଦି ଆଇଡେଣ୍ଟିଫାଇ ହୋଇଯାଉଛି ଆମ ପର୍ସନ୍, ତାପରେ ଆମେ ରୟାଲିଟି ପେନାଲ୍ଟି ଇମ୍ପୋଜ୍ କରିବୁ। ସାରା ରାଜ୍ୟରେ ମାତିଛନ୍ତି ବାଲି ମାଫିଆ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଦିଗରୁ ବେଧଡ଼କ ବାଲି ଲୁଟ୍, ନଦୀ ଗର୍ଭରୁ ବେଆଇନ ଭାବେ ବାଲି ଚୋରାଚାଲାଣ, ଆଉ ସବୁ ଜାଣି ଚୁପ୍ ପ୍ରଶାସନ। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।